ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଖୋଲୁଛି ଧୀରେ ଧୀରେ ଗୋଟେ ଗୋଟେ ଗୁମର, ଯାହାକି ଆଜି ଗୋଟେ ବହୁତ ବଡ଼ ଖୁଲାସା ହୋଇଛି, ଯାହା ବିଦ୍ୟାଭାରତୀଙ୍କ ଦ୍ୱାରା ଲେଖାଯାଇଥିବା ଚିଠି। କାରଣ ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲାରେ ବଡ଼ ଖୁଲାସା ହୋଇଛି, କାରଣ ତଦନ୍ତକାରୀ ସାଇଣ୍ଟିଫିକ୍ ଟିମ୍ ହାତରେ ଲାଗିଛି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି। କାରଣ ଏହି ଚିଠି ବିଦ୍ୟାଭାରତୀ ଲେଖିଥିବା ଜଣାପଡ଼ୁଛି। ପୃଥିବୀରେ ମୁଁ ତୁମକୁ ସବୁଠାରୁ ଅଧିକ ଘୃଣା କରେ, ହେ ପ୍ରଭୁ ସବୁ ଭୁଲକୁ କ୍ଷମା କର, ମୋ ଜୀବନକୁ ନଷ୍ଟ ହେବାକୁ ଦିଅ ନାହିଁ। କେମିତି ଆଉ ତିନି ଦିନ କଟିବ, 12 ତାରିଖରୁ 15 ତାରିଖ ପରେ ଶାନ୍ତିରେ ରହିବି ବୋଲି ଚିଠିରେ ଲେଖା ହୋଇଛି। ମୁଁ ଏହି ଲୋକକୁ ଦୁନିଆରେ ସବୁଠାରୁ ଅଧିକ ଘୃଣା କରେ, ମୋ ନାଁକୁ ଏହି ଲୋକ ସହ ଯୋଡ଼ିବାକୁ ମଧ୍ୟ ଖରାପ ଲାଗୁଛି। ଗୋଟିଏ ଭୁଲ ନିଷ୍ପତ୍ତି କେମିତି ଜୀବନ ନଷ୍ଟ କରିଦିଏ, ପ୍ଲିଜ୍ ମୋତେ କ୍ଷମା କରିଦିଅ, ଜୀବନସାରା ପାଇଁ କଷ୍ଟ ଦେଖିପାରିବି ନାହିଁ। କାହିଁକି ଏମିତି କହିଲେ ବିଦ୍ୟାଭାରତୀ? ଚିଠିରେ ଯଦି ଏତେ ଘୃଣା ଥିଲା ତାହେଲେ କାହିଁକି ବାହା ହେଉଥିଲେ, ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରଶ୍ନ। କାହିଁକିନା ଏତେ ଘୃଣା ପୃଥିବୀର ସବୁଠାରୁ ଲୋକକୁ, ସବୁଠାରୁ ଯାହାକୁ ସେ ଅଧିକା ଘୃଣା କରନ୍ତି, ତାଙ୍କ ସ୍ୱାମୀଙ୍କୁ ସେ ଯାହା କହିଛନ୍ତି, ଯାହା ଚିଠିରେ ଲେଖା ଅଛି, ତାହେଲେ ଯଦି ଏତେ ଘୃଣା ତାହେଲେ ବିବାହ କାହିଁକି କରୁଥିଲେ? କାହିଁକି 6 ମାସର ବିବାହ ଭିତରେ ଏତେ ପ୍ରତିଦ୍ୱନ୍ଦ୍ୱିତା, ବା ଏତେ ମାନେ କହିପାରିବା ଦୁଇ ଜଣଙ୍କ ଭିତରେ, ପରସ୍ପର ଭିତରେ ଏତେ ଛନ୍ଦିତା ରହିଥିଲା? କାହିଁକି ସୌମ୍ୟରଞ୍ଜନ ମୃତ୍ୟୁ ହେଲା? ମୃତ୍ୟୁ ନା ଅପମୃତ୍ୟୁ ନା ନିଜେ ଆତ୍ମହତ୍ୟା କରିଛନ୍ତି? ନିଶ୍ଚିତ ଭାବରେ ତାର କୌଣସି ଖୋରାକ ବର୍ତ୍ତମାନ ସୁଦ୍ଧା ପୁଲିସକୁ ମିଳିପାରିନାହିଁ। ବହୁତ ପ୍ରକାର ଛାନଭିନ ଚାଲିଛି, ବହୁତ ପ୍ରକାର ସାଇଣ୍ଟିଫିକ୍ ଟିମ୍ ଚଲେଇଛନ୍ତି କଥାବାର୍ତ୍ତା, ବହୁତ କିଛି ଜେରା ମଧ୍ୟ ବିଦ୍ୟାଭାରତୀକୁ ଚାଲିଛି। ତାପରେ ଯିଏ ଥିଲା DFO ତାଙ୍କୁ ମଧ୍ୟ ଜେରା କରାଯିବ, ଯାହାଫଳରେ ସତ ସବୁ ସାମ୍ନାକୁ ଆସିବ। ନିଶ୍ଚିତ ଭାବରେ ସେହି ଦିନକୁ ଅପେକ୍ଷା କରିବେ ଯେଉଁ ସୌମ୍ୟଙ୍କର ପରିବାର ରହିଛି, ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ବୋଲି ସେମାନେ ଆଶା ରଖିଛନ୍ତି। କ'ଣ ସତ ଏଠି, କେତେ ଦୂର ସତ, କିଏ ନା ବିଦ୍ୟାଭାରତୀ ଠିକ୍ କହୁଛନ୍ତି ନା ସୌମ୍ୟଙ୍କ ପରିବାର ଠିକ୍ କହୁଛନ୍ତି, ନିଶ୍ଚିତ ଭାବରେ ଆଗକୁ ଗଲେ କଥା ହିଁ ଜଣାପଡ଼ିବ। ତ ଆଶା କରୁଛି ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।